ବିବାହ ବନ୍ଧନରେ ବାନ୍ଧି ହେବେ ଶୁଭମନ ସାରା ମେରିଲା ଗ୍ରୀନ ସିଗ୍ନାଲ ଏବେ କରିବେ ବିବାହ ଶୁଭମନ ସାରାଙ୍କର ବିବାହକୁ ମଞ୍ଜୁର କଲେ ସଚିନ ହଁ ଦର୍ଶକ ବନ୍ଧୁ ଭାରତୀୟ କ୍ରିକେଟର ଶୁଭମନ ଗିଲ ଓ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଅଲିହୁଡ଼ି ଝିଅ ସାରା ତେନ୍ଦୁଲକର ନିକଟରେ ବିବାହ କରିବାକୁ ଯାଉଛନ୍ତି ସଚିନଙ୍କ ଘରେ ଏବେ ବିବାହର ଆୟୋଜନ ଚାଲିବ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ କେବଳ କ୍ରିକେଟ୍ ଜଗତରେ ନୁହେଁ ବରଂ ନିଜ ଲଭ୍ ଲାଇଫ୍କୁ ନେଇ ମଧ୍ୟ ଶୁଭମନ ଓ ସାରାଙ୍କର ସୋସିଆଲ ମିଡିଆରେ ଚର୍ଚ୍ଚା ଥାଏ ଏହି ଦୁଇଟି କପଲ୍କୁ ନେଇ ସୋସିଆଲ ମିଡିଆ କ୍ରେଜ୍ ବେଶ୍ ଜୋର ଧରେ ଶୁଭମନଙ୍କ ସଚା ପ୍ରେମ କୁହାଯାଉଥିବା ସାରା ତେନ୍ଦୁଲକର ମଧ୍ୟ ତାଙ୍କ ସବୁ ମ୍ୟାଚ୍ ଦେଖିବାକୁ ଆସନ୍ତି ଯାହା ଶୁଭମନ ଓ ସାରାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ଖୁସି ଲାଗେ ନିକଟରେ କଫି ୱିଥ୍ କରନ୍ ଶୋରେ ସାରା ଅଲି ଖାନ୍ କଥା କଥାରେ କହିଥିଲେ ଦୁନିଆ ଭୁଲ ସାରା ପଛରେ କହୁଛି କିନ୍ତୁ ଶୁଭମନ ଓ ସାରା ତେନ୍ଦୁଲକରଙ୍କ ଫ୍ୟାନ୍ସମାନଙ୍କୁ ଦୁହିଁଙ୍କର ସୋସିଆଲ ମିଡିଆରୁ ଜଣାପଡ଼େ ଦୁହେଁ ଡେଟିଂ କରୁଛନ୍ତି ୟୁଏଇର ଜଣେ ଖେଳାଳି ଦୁହିଁଙ୍କର ବିବାହ କଥା କହିଥିବା ବେଳେ ଫ୍ୟାନ୍ସ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି ତେଣୁ କୁହାଯାଉଛି ହୁଏତ ବିଶ୍ୱକପ୍ ଶେଷ ହେବା ପରେ ଶୁଭମନ ଓ ସାରା ତେନ୍ଦୁଲକର ବିବାହ କରିବେ। ब्यूरो रिपोर्ट, रियो न्यूज़।